ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉର୍ଜି ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ କାହାଣୀକୁ, ଯାହାର ନାଁ ହେଉଛି ମା। ବହୁତ ଦୁଃଖଭରା କାହାଣୀ। କାହାଣୀଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ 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 ମା ପାଇଁ ଗୋଟେ ଲାଇକ୍ କରିଦେବେ, ଆଉ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏହିଭଳିଆ ଭିଡ଼ିଓ ମୁଁ ସବୁବେଳେ ଆପଣମାନଙ୍କ ପାଖକୁ ନେଇକି ଆସିବି। ଧନ୍ୟବାଦ। ପୁରୀ ଜିଲ୍ଲା ଅନ୍ତର୍ଗତ ଏକ ଛୋଟ ଗାଁରେ ରାମବାବୁ ନାମକ ଜଣେ ବ୍ୟକ୍ତି ରହୁଥିଲେ। ଭାରି ହସ ଖୁସିର ପରିବାର ତାଙ୍କର। ତାଙ୍କ ସହ ତାଙ୍କ ସ୍ତ୍ରୀ ପ୍ରମିଳା ଆଉ ପୁଅ ଅଭିମନ୍ୟୁ ରହୁଥିଲେ। ଭାରି ଛୋଟ ସଂସାର ତାଙ୍କର। ହସ ଖୁସିରେ ତାଙ୍କ ଦିନ ଚାଲିଥାଏ। ଦିନକର କଥା, ହଠାତ୍ ଖବର ଆସି ପହଞ୍ଚିଲା ରାମବାବୁ ହସ୍ପିଟାଲରେ ଅଛନ୍ତି। ସାଙ୍ଗେ ସାଙ୍ଗେ ପ୍ରମିଳା ଦେବୀ ଅସ୍ତବ୍ୟସ୍ତ ହୋଇ ପୁଅ ଅଭିମନ୍ୟୁକୁ ନେଇ ପହଞ୍ଚିଗଲେ ହସ୍ପିଟାଲରେ। ଆଉ ସେଠି ଯାଇ ପହଞ୍ଚିଲା ବେଳକୁ ସବୁ କିଛି ସରିଯାଇଥିଲା। ରାମବାବୁ ଆଉ ଏ ଦୁନିଆରେ ନଥାନ୍ତି। ପ୍ରମିଳା ଆପା ସ୍ୱାମୀର ସବୁକୁ ନେଇ ଆସି ପହଞ୍ଚିଲେ ଘରେ। କିଛି ଦିନ ଚାଲିଗଲା ଦୁଃଖରେ ଦୁଃଖରେ। ପ୍ରମିଳା ଆପାଙ୍କର ଦୁଃଖ ବଢ଼ିବାରେ ଲାଗିଥାଏ। ଗାଁ ଲୋକ ମିଛ ସତ କହି ପ୍ରମିଳା ଆପାଙ୍କର ସବୁ ସମ୍ପତ୍ତି ନେଇଗଲେ। ତାଙ୍କ ପାଖରେ ଥିଲା ତ ଗୋଟିଏ ଛୋଟ ଘର, ଆଉ ସାଥିରେ ତାଙ୍କ ପୁଅ। ପରିସ୍ଥିତି ଏମିତି ହେଲା ଯେ ଘରେ ଖାଇବାକୁ ଗୋଟେ ଦାନା ବି ନଥାଏ। ଶେଷରେ ହାର ମାନିଲେ ପ୍ରମିଳା ଆପା, ଆଉ ପାଗଳି ପ୍ରାୟ ହେଇଗଲେ। ଯଦି ତାଙ୍କର ମନ ଥାଏ, ସିଏ ହେଉଛି ତାଙ୍କ ପୁଅ ଅଭିମନ୍ୟୁ। ବିଡ଼ମ୍ବନାର ବିଷୟ ଏଇଆ ଯେ ସେ ସମୟରେ ତାଙ୍କ ଦୁଃଖ ଦୂରେଇବା ପାଇଁ କେହି ପାଖରେ ନଥିଲେ। ଅଭିମନ୍ୟୁ ବହୁତ ଛୋଟ ଥିଲା। ଭୋକ ବିକଳରେ ଯାଇ ଖାଲି ମାଗୁଥିଲା, ମା ଭୋକ ଲାଗୁଛି। ଶେଷରେ ପ୍ରମିଳା ଆପା ସାହସ ବାନ୍ଧିଲେ, ହାତରେ ଧରିଲେ ଭିକ ଥାଳି। ଯାହା ଭିକ ମାଗି ଆଣନ୍ତି ଦୁଇ ମା ପୁଅ ଖାଆନ୍ତି। ଲୋକଙ୍କ ନିନ୍ଦା ଅପମାନ ସବୁ ସହି ଯାଇଥାନ୍ତି, ଖାଲି ଟିକିଏ ଅଭିମନ୍ୟୁ ଓଠରେ ହସ ଦେଖିବା ପାଇଁ। ସେଦିନ ଦୁର୍ଗା ପୂଜା ଥାଏ। ଅଭିମନ୍ୟୁ ସେତେବେଳକୁ 16 ବର୍ଷର ହେଇଗଲାଣି। ହଠାତ୍ ସେ ଆସି ପ୍ରମିଳା ବାପାଙ୍କୁ କହିଲା, ମା ସମସ୍ତେ ନୂଆ କପଡ଼ା ପିନ୍ଧୁଛନ୍ତି, ମୁଁ କିନ୍ତୁ ଏ ଫଟା କପଡ଼ା, ମୋତେ ନୂଆ କପଡ଼ା ଆଣିଦିଅ, ମୋତେ ଜମାରୁ ଭଲ ଲାଗୁନି। ପ୍ରମିଳା ବାପା କେମିତି ବୁଝେଇବେ କି ସଞ୍ଜବେଳକୁ ଖାଇବା ପାଇଁ କିଛି ନାହିଁ ଘରେ, ଆଉ ତତେ ନୂଆ କପଡ଼ା ଆଣି କେମିତି ଦେବି? ତଥାପି ସେ ଅଭିମନ୍ୟୁକୁ ମନା କଲେ ନାହିଁ। କଥା ଦେଲେ ଆଜି ସଞ୍ଜବେଳେ ସେ ଯେମିତି ହେଲେ ତା ପାଇଁ ନୂଆ କପଡ଼ା ଆଣିଦେବେ। ଆଉ ସଙ୍ଗେ ସଙ୍ଗେ ବାହାରିଲେ ଭିକ ମାଗିବା ପାଇଁ। ସଞ୍ଜ ହେଇଗଲା। ଅଭିମନ୍ୟୁ ଖୁସିରେ ଅପେକ୍ଷା କରିଥାଏ ମା ତା ଲାଗି ନୂଆ ଜାମା ନେଇ ଆସିବେ। ଆଉ ଠିକ୍ ସଞ୍ଜବେଳେ ମା ଆସି ପହଞ୍ଚିଲେ। ହାତରେ ଥିଲା ଜରି, ତା ଭିତରେ ଥିଲା ନୂଆ କପଡ଼ା। ଅଭିମନ୍ୟୁ ସାଙ୍ଗେ ସାଙ୍ଗେ ତାଙ୍କ ହାତରୁ ସେ ଥଳି ନେଇଗଲା, ଆଉ ସେ ଥଳିରୁ ନୂଆ କପଡ଼ା ପିନ୍ଧି ସାଙ୍ଗେ ସାଙ୍ଗେ ପିନ୍ଧିଦେଲା। ହଠାତ୍ ବାହାରୁ କେହି ଜଣେ କବାଟ ଖଟଖଟ କରି ଚିଲଉଥାଏ, ଅଭିମନ୍ୟୁ ଅଭିମନ୍ୟୁ ଜଲ୍ଦି ବାହାରକୁ ଆସେ। ଅଭିମନ୍ୟୁ ବାହାରକୁ ଆସି ଦେଖେ ତ ମାର ରକ୍ତାକ୍ତ ଶବ। ବହୁତ ଲୋକ ସେଠି ଠିଆ ହେଇଛନ୍ତି। ଅଭିମନ୍ୟୁ ସାଙ୍ଗେ ସାଙ୍ଗେ ମା ପାଖକୁ ଦୌଡ଼ିଗଲା, ଆଉ କ'ଣ ହେଇଛି ପଚାରିଲା। କିଏ ଜଣେ ପଛରୁ କହିଲା, ଅଭି ତୋ ମା ଆଉ ଏ ଦୁନିଆରେ ନାହିଁ। ଭିକ ମାଗି ଘରୁ ଫେରୁଥିଲା, ରାସ୍ତାରେ ଗୋଟେ ଟ୍ରକ୍ ତା ଦେହରେ ଚଢ଼େଇ ଦେଲା, ଆଉ ସେ ଏ ଦୁନିଆରୁ ଚାଲିଗଲା। ଜାଣିଛି ଏ ଭିଡ଼ିଓଠୁ ବହୁତ ଦୁଃଖ ଲାଗିଥିବ। ଦୟାକରି କେବଳ ମା ପାଇଁ ଗୋଟେ ଲାଇକ୍ କରିଦେବେ, ଆଉ ହଁ କମେଣ୍ଟରେ ଲେଖିବେ ଭଗବାନ ଯାହା କଲେ କ'ଣ ଠିକ୍ କଲେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏହିଭଳିଆ ଗପ ମୁଁ ଆପଣମାନଙ୍କ ସାମ୍ନାକୁ ସବୁବେଳେ ଆଣିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଅପେକ୍ଷା କରିଛି।